ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଚଳିତ ବର୍ଷ 2026ରେ ଯେଉଁ ମକର ସଂକ୍ରାନ୍ତି ପଡୁଛି, ଏମିତି କିଛି ରାଜଯୋଗ ସୃଷ୍ଟି କରୁଛି। କ'ଣ ପାଇଁ ସେ ରାଜଯୋଗ ସୃଷ୍ଟି ହେଉଛି? ଏଇ ମକର ସଂକ୍ରାନ୍ତିରେ ଆମେ କେମିତି ପୂଜା କରିବା? ମକର ସଂକ୍ରାନ୍ତିରେ କେମିତି ଆମେ ଜପ ତପ କରିବା? କେମିତି ସ୍ନାନ କରିବା? କ'ଣ ଦାନ କରିବା? ଆଉ ସେଇ ଯୋଉ ରାଜଯୋଗ ସୃଷ୍ଟି ହେଉଛି, ତାର ଲାଭ ଆମ ଜୀବନରେ ଆମେ କେମିତି ପାଇପାରିବା, ସେଇ ବିଷୟରେ ଆଜି ଆମେ ଏଠି ଆଲୋଚନା କରିବା। ମକର ସଂକ୍ରାନ୍ତି ଏବଂ ଷଟ୍ ଏକାଦଶୀ ଦୁଇଟା ଯାକ ଏଇ ଚଳିତ ବର୍ଷ 2026ରେ 14 ତାରିଖ ଦିନ ପଡୁଛି। ଯେତେବେଳେ ଆମେ ସଂକ୍ରାନ୍ତି ବୋଲି କହୁ, ଏଇ ନାମଟି କୋଉଠୁ ଆସିଛି ଜାଣନ୍ତୁ। ଆମର ବର୍ଷରେ ଅଛି 12 ମାସ। ପ୍ରତି ମାସରେ ସୂର୍ଯ୍ୟ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଗୋଚର କରନ୍ତି। ଏଇ ଯୋଉ ଗୋଚର, ତାକୁ କୁହାଯାଏ ସୌର ସଂକ୍ରମଣ। ଆଉ ସେ ସଂକ୍ରମଣରୁ ନାଁ ଆସିଛି ସଂକ୍ରାନ୍ତି। ଆଉ ଷଟ୍ ତିଳ ଏକାଦଶୀ ଏଇଥିପାଇଁ କୁହାଯାଏ ଯେ ଏଇ ଏକାଦଶୀରେ ଆମେ ଯୋଉ ତିଳ, ଯାହାକୁ ଆମେ ରାଶି ବୋଲି କହୁଛୁ, ତାହାକୁ ଛଅ ପ୍ରକାରରେ ଏଇଠି ଉପଯୋଗ କରାଯାଏ। ଆଉ ସେଇ ଛଅ ପ୍ରକାର ଉପଯୋଗ ସେଇ ଏକାଦଶୀ ଦିନ ଆମ ଜୀବନରେ ସୁଖ ସମୃଦ୍ଧି ନେଇକି ଆସେ। ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୁଅନ୍ତି। ତାହେଲେ ଏଇ ଯୋଉ ଷଟ୍ ତିଳ ଏକାଦଶୀ ଆଉ ମକର ସଂକ୍ରାନ୍ତି 2026 14 ତାରିଖ, ଆମର ଜାନୁଆରୀ 14 ତାରିଖ ଯୋଉ ପଡୁଛି, ଏଇଟା ଦୁଇଟା ରାଜଯୋଗ ସୃଷ୍ଟି କରୁଛି। ସେ ରାଜଯୋଗ କ'ଣ? ସର୍ବାର୍ଥ ସିଦ୍ଧି ରାଜଯୋଗ। ମାନେ କ'ଣ? ଆପଣ ଯାହା ବି କରିବେ, ସେଇଥିରେ ଆପଣ ସଫଳତା ପାଇବେ। ଅମୃତ ଯୋଗ ସୃଷ୍ଟି କରୁଛି। ଆଉ ସେ ଅମୃତ ଯୋଗ କ'ଣ? କାହିଁକି ଏଇ ସମୟରେ ଆମର ତ୍ରିଗ୍ରହୀ ଯୋଗ ମଧ୍ୟ ସୃଷ୍ଟି ହଉଛି। ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟ ମକର ରାଶିରେ ରହିବେ। ଧାର୍ମିକ ନୀତିରେ ଏଇ ଦିନ, ମକର ସଂକ୍ରାନ୍ତି ଦିନ, ସୂର୍ଯ୍ୟ ତାଙ୍କ ପୁତ୍ରଙ୍କ ଘର, ଯିଏକି ଶନିଦେବ, ତାଙ୍କ ରାଶିରେ ଯାଇକି ରୁହନ୍ତି। ସେଥିପାଇଁ ପିତା ଆଉ ପୁତ୍ରର ମିଳନ ହୁଏ। ଆଉ ମଧ୍ୟ ପୌରାଣିକ ମତରେ ବିଷ୍ଣୁ ଏହି ଦିନ ଆମର ପୃଥିବୀ ଲୋକରୁ ସମସ୍ତ ଅସୁର ମାନଙ୍କ କୁଳକୁ ବିନାଶ କରିଥିଲେ। ସେଥିପାଇଁ ଅଧର୍ମ ଉପରେ ଧର୍ମର ବିଜୟ ହିସାବରେ ମକର ସଂକ୍ରାନ୍ତି ମଧ୍ୟ ପାଳନ କରାଯାଏ। ମକର ସଂକ୍ରାନ୍ତିର ମହତ୍ଵ ଆମ ସନାତନ ଧର୍ମରେ ବହୁତ ବେଶୀ। ଏଇ ଦିନ ସ୍ନାନ, ଦାନ, ଜପ ତପରେ ଆମ ଜୀବନରେ ପୁଣ୍ୟ ଆସେ, ଆମ ଜୀବନରେ ସୁଖ ସମୃଦ୍ଧି ବଢେ, ଆମ ଜୀବନ ସୁଖମୟ ହୁଏ। ଆସନ୍ତୁ ଜାଣିବା, ପ୍ରଥମେ ଆମେ ସ୍ନାନ କେମିତି କରିବା। ଏଇ ଦିନ ଯଦି ଆପଣ କୌଣସି ବି ପବିତ୍ର ନଦୀର ଜଳରେ ସ୍ନାନ କରିବେ, ତାହେଲେ ଆପଣଙ୍କର ପୁନର୍ଜନ୍ମର ସମସ୍ତ ଯୋଉ ଆମର ନେଗେଟିଭ ଏନର୍ଜି, ଯାହାକୁ ଆମେ ପୁନର୍ଜନ୍ମର ସମସ୍ତ ପାପ ଆଉ ଏଇ ଜନ୍ମର ସମସ୍ତ ପାପ ଏଇଠି ନାଶ ହୁଏ। ଯଦି ଆପଣ କୌଣସି ପୁଣ୍ୟ ନଦୀର ଜଳରେ ସ୍ନାନ କରିପାରୁନାହାନ୍ତି, ତାହେଲେ ଘରେ କ'ଣ କରିବେ? କିଛି ଗଙ୍ଗା ଜଳ ନେବେ ଆଉ ଆପଣ ଯୋଉ ପାଣିରେ ସ୍ନାନ କରୁଛନ୍ତି, ସେଇଥିରେ ସେ ଗଙ୍ଗା ଜଳକୁ ମିଶେଇ ଦେବେ। ଆଉ ଯେହେତୁ ଏଇଠି ରାଶି, ଯାହାକୁ ଆମେ ତିଳ ବୋଲି କହୁଛୁ, ଏଠି ଷଟ୍ ତିଳ ଏକାଦଶୀ ପଡୁଛି ଆଉ ମକର ସଂକ୍ରାନ୍ତିରେ ମଧ୍ୟ ରାଶିର ଉପଯୋଗର ମହତ୍ଵ ରହିଛି, ସେଥିପାଇଁ ଗଙ୍ଗା ଜଳ ସାଙ୍ଗରେ ଆପଣ କିଛି କଳା ରାଶି ସେ ପାଣିରେ ମିଶେଇ ଦେବେ। ତାପରେ ସେଇଥିରେ ସ୍ନାନ କରିବେ। ଏଇଥିରେ ଆପଣଙ୍କର ଯଶ ସମ୍ମାନ ବୃଦ୍ଧି ପାଇବ, ଆପଣଙ୍କର ପାପ ନାଶ ହବ। ତାପରେ ଆସନ୍ତୁ ଜାଣିବା, କ'ଣ ଆପଣ ଏଇଠି ଜପ କରିବେ, କୋଉ ନାମକୁ ଆପଣ ଜପ କଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଯେତେବେଳେ ଆମେ ଜପ କଥା କହୁଛୁ, ସେତେବେଳେ ଆପଣ ଏଇଠି ଦୁଇଟା ଜପ କରିପାରିବେ। ଯେତେବେଳେ ଆପଣ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, କିଛି ପାଣିରେ ଗଙ୍ଗା ଜଳ ନିଅନ୍ତୁ, କିଛି ରାଶି ନିଅନ୍ତୁ, କିଛି ଗୁଡ଼ ନିଅନ୍ତୁ ଆଉ କି ଗୋଟେ ଲାଲ ଫୁଲ ନିଅନ୍ତୁ ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆଉ ସେ ଅର୍ଘ୍ୟ ସମୟରେ ଆପଣ ଜପ କରନ୍ତୁ, "ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ"। ଆପଣ ଏଇଠି ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଦିତ୍ୟ ହୃଦୟ ସ୍ତୋତ୍ର ଆମ ଜୀବନରେ ଯଶ କୀର୍ତ୍ତିକୁ ବୃଦ୍ଧି କରେ, ଆମର ନାମ, ଆମର ଯଶ ବୃଦ୍ଧି ପାଏ। ତାପରେ ଯେହେତୁ ଆମେ ବିଷ୍ଣୁଙ୍କୁ ଏଇ ଦିନ ପୂଜା କରୁ, ସେଥିପାଇଁ ଆପଣ କ'ଣ କରିବେ? "ଓମ୍ ନମୋ ଭଗବତେ ବାସୁଦେବାୟ ନମଃ", ଏଇ ଯୋଉ ମନ୍ତ୍ରର ଜପ ଆପଣ 108 ଥର ନିହାତି କରନ୍ତୁ। ଆପଣ ଭୋଗରେ ରାଶି ଲଡୁ ଦିଅନ୍ତୁ, ଯୋଉଟା କି ଗୁଡରେ ତିଆରି ହେଇଥିବ। ତା ସାଙ୍ଗରେ ଆପଣ କ'ଣ କରିପାରିବେ? ଖେଚେଡି ଭୋଗ ଦେଇପାରିବେ। ଆସନ୍ତୁ ତାପରେ ଜାଣିବା, ଆପଣ କ'ଣ ଦାନ କଲେ ଆପଣଙ୍କ ମକର ସଂକ୍ରାନ୍ତିର ଆପଣ ଯୋଉ ଲାଭ, ମୁଁ ଯୋଉ କହୁଛି ସର୍ବାର୍ଥ ସିଦ୍ଧି ଯୋଗ ହଉଛି, ତାର ଲାଭ ଆପଣ ପାଇପାରିବେ। ଦାନ କ'ଣ କରନ୍ତୁ? ଆପଣ ଚାଉଳ ସାଙ୍ଗରେ ଆପଣ କଳା କୌଣସି ବି ଆପଣ ଡାଲି ତା ସାଙ୍ଗରେ ଦାନ କରନ୍ତୁ, ରାଶି ଆଉ ଗୁଡ। ନିହାତି ଦାନ କରନ୍ତୁ। ଏଇଟା ଯଦି ଆପଣ କରିବେ, ସୂର୍ଯ୍ୟଙ୍କର ଯୋଉ ନେଗେଟିଭ ଆପଣଙ୍କର କିଛି ପ୍ରଭାବ ଥାଏ, କୁପ୍ରଭାବ ଥାଏ, ସେଇଥିରୁ ଆପଣ ମୁକ୍ତି ପାଇପାରିବେ। ଆଉ ମଧ୍ୟ ଆପଣ ଯଦି ରାଶି ତେଲର ଦୀପ ଯାଇକି ଶନି ମନ୍ଦିରରେ ଲଗେଇବେ, ତାହେଲେ ଶନିଙ୍କର କୋପ ଦୃଷ୍ଟିରୁ ଆପଣ ନିଜକୁ ରକ୍ଷା କରିପାରିବେ। ଯୋଉମାନଙ୍କର ଶନିର ସାଢ଼େସାତି କିମ୍ବା ଶନିର ଢେଇଆ କି ଶନିର କୌଣସି ବି ପ୍ରକାର କୁପ୍ରଭାବ ଏବେ ଜୀବନରେ ଚାଲୁଛି, ସେଇମାନେ ଏଇ ଉପାୟ ନିହାତି କରନ୍ତୁ। ଉପାୟଟି ସମସ୍ତେ କରନ୍ତୁ, ଶନିଙ୍କର ଶୁଭ ଦୃଷ୍ଟି ଲାଭ କରନ୍ତୁ। ଏଇ ଦିନ ଯଦି ଆମେ ପିପଳ ବୃକ୍ଷ ମୂଳରେ ଯଦି ଆମେ ରାଶି ତେଲର ଦୀପ ଜଳେଇଥାଉ, ତାହେଲେ ଆମର ପିତୃପୁରୁଷ ଖୁସି ହୁଅନ୍ତି। ଆପଣ ଏଇ ଦିନ କାକକୁ ଖାଇବା ପାଇଁ ନିହାତି ଦିଅନ୍ତୁ। କାହିଁ ଆମେ ତାଙ୍କୁ ଜାଣୁ ଏଜ ଏ ଟାଇମ ଟ୍ରାଭେଲର। ଆମର ପିତୃପୁରୁଷଙ୍କ ଯୋଉ ଆମର ପ୍ରତୀକ ହିସାବରେ ଆମେ ତାଙ୍କୁ କିଛି ଖାଇବା ପାଇଁ ଦଉ। ଆପଣଙ୍କ ପିତୃପୁରୁଷଙ୍କର ଶୁଭ ଦୃଷ୍ଟି, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏଇ ଦିନ ଆପଣ ପିପଳ ଗଛ ତଳେ ଗୋଟେ ରାଶି ତେଲର ଦୀପ ଲଗାନ୍ତୁ ଆଉ କିଛି କାଉମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏଇଟା ହେଲା ଆମର ଦାନ ପୁଣ୍ୟ ସବୁ ବିଷୟରେ। ଆସନ୍ତୁ ଜାଣିବା, ଯୋଉ ଆମର ସର୍ବାର୍ଥ ସିଦ୍ଧି ଯୋଗ ସୃଷ୍ଟି ହଉଛି, ଏମିତି କିଛି ଯୋଗ ସୃଷ୍ଟି ହଉଛି ଏଇ ସମୟରେ, କୋଉ ସମୟରେ ସେ ଦାନ କରିବେ, କୋଉ ସମୟରେ ଆପଣ ଜପ କରିବେ, ସେଇ ସମୟ ବିଷୟରେ ଆସନ୍ତୁ ଜାଣିବା। ଏଇ ସବୁ ଦାନ, ଏଇ ସବୁ ଜପ ଆପଣ ସେଇ ସମୟରେ କରନ୍ତୁ ଯେତେବେଳେ ସୂର୍ଯ୍ୟ ମକର ରାଶିକୁ ଯାଇକି ପ୍ରବେଶ କରୁଛନ୍ତି। ଆଉ ସେ ସମୟ ହେଲା ଅପରାହ୍ନ 3ଟା ବାଜି 13 ମିନିଟରୁ 4ଟା ବାଜି 58 ମିନିଟ ପର୍ଯ୍ୟନ୍ତ। ଏଇ ଗୋଟେ ସମୟ ଆପଣ ଜମା ଭୁଲନ୍ତୁ ନାହିଁ। ଯାହା ଦାନ କରୁଛନ୍ତି, ଏଇ ସମୟରେ ଦାନ କରନ୍ତୁ। ଯାହା ଜପ କରୁଛନ୍ତି, ଠାକୁର ପୂଜା କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ସେଇ ସମୟରେ କରନ୍ତୁ। ଆପଣ ଦେଖିବେ ଶୁଭ ଫଳ, ପୁଣ୍ୟ ଫଳ, ସେ ଶୁଭ ସମୟର ଅମୃତ ବେଳାର ପୁଣ୍ୟ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିରେ ବଢ଼େଇଦବ। ଆଜି ପାଇଁ ଏତିକି। ଆଶା କରି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ ଓଡ଼ିଆ ନ୍ୟୁମରୋଲୋଜିକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।